ଅକ୍ଷରରୁ ଅକ୍ଷର, ଅକ୍ଷରରୁ ଆଦର୍ଶ, ଯେଉଁ ଆଦର୍ଶ ବିନା ଶିକ୍ଷା ନିରର୍ଥକ। ଆଉ ଏହାକୁ ପାଥେୟ କରି ହଜାର ହଜାର ଆଦର୍ଶ ସେନାନୀ ସୃଷ୍ଟି ମଣିଷ ତିଆରି କାରଖାନା ହେଉଛି ମଧ୍ୟପ୍ରଦେଶ କଟନୀ ଜିଲ୍ଲାରେ ଥିବା କୋମର ଏସ୍ସିସି ଉଚ୍ଚ ମାଧ୍ୟମିକ ସ୍କୁଲ, ଯେଉଁ ସ୍କୁଲ ଆଜି ତାର ଶତବାର୍ଷିକୀ ପାଳନ କରୁଛି। ଏଠାକାର ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷକଙ୍କ ସଂସ୍କାର ଏଠାରେ ହଜାର ହଜାର ଲୋକଙ୍କ ଜୀବନକୁ ସୁସଂଗଠିତ କରିପାରିଛି। ଆଜିକୁ ଠିକ୍ ଶହେ ବର୍ଷ ପୂର୍ବରୁ 1923 ମସିହାରେ କୋମର ଗାଁରେ ସିପି ପୋର୍ଟଲ୍ୟାଣ୍ଡ ସିମେଣ୍ଟ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲ ମଧ୍ୟପ୍ରଦେଶରେ ଶିକ୍ଷା କ୍ଷେତ୍ରରେ ନିଜର ଛାପ ଛାଡ଼ିପାରିଛି। ସ୍କୁଲର ଶତବାର୍ଷିକୀ ଉତ୍ସବ ଏସ୍ସିସି ଜିମ୍ଖାନା ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଉପସ୍ଥିତ ଥିଲେ ଆଦାନୀ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ପ୍ରୀତିଜୀ ଆଦାନୀ। କାର୍ଯ୍ୟକ୍ରମରେ ସ୍କୁଲ ଏହି ଶହେ ବର୍ଷର ଯାତ୍ରାକୁ ନେଇ ଏକ ଆକର୍ଷଣୀୟ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ କରିଥିଲା। ଏଥିସହ ସ୍କୁଲର ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଐତିହାସିକ କାର୍ଯ୍ୟକ୍ରମରେ ଡକ୍ଟର ପ୍ରୀତି ଆଦାନୀ ସ୍କୁଲର ଶିକ୍ଷକ, କର୍ମଚାରୀ ଓ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍କୁଲରେ ଆଗକୁ ମଧ୍ୟ ଏଭଳି ଗୁଣାତ୍ମକ ଶିକ୍ଷା ଯେମିତି ଜାରି ରହିବ ସେ ନେଇ ଆଦାନୀ ଫାଉଣ୍ଡେସନ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। 1923 ମସିହାରେ ଗୌରୀଶଙ୍କର ପାଣ୍ଡେଙ୍କ ନେତୃତ୍ୱରେ ମାତ୍ର 2 କ୍ଲାସରୁମ୍ରୁ ଯାତ୍ରା ଆରମ୍ଭ କରିଥିଲା ଏସ୍ସିସି ଉଚ୍ଚ ମାଧ୍ୟମିକ ସ୍କୁଲ। ଶ୍ରୀ ପାଣ୍ଡେ 1943 ମସିହା ପର୍ଯ୍ୟନ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇଥିଲେ। 2010 ମସିହାରେ ସ୍କୁଲରେ ପିଲାଙ୍କ ପାଇଁ ଲାବ୍ରୋଟୋରୀ, ଲାଇବ୍ରେରୀ, କ୍ଲାସରୁମ୍ ଏବଂ ଟଏଲେଟ୍ର ନିର୍ମାଣ କରାଯାଇଥିଲା। ଅଭିଜ୍ଞ ଶିକ୍ଷାବିତ୍ଙ୍କ ମାର୍ଗଦର୍ଶନରେ ବର୍ଷକୁ ବର୍ଷ ଏହି ସ୍କୁଲ ଅନେକ ସଫଳ ବ୍ୟକ୍ତିତ୍ୱ ସୃଷ୍ଟି କରିପାରିଛି, ଯାହା ମଧ୍ୟରେ ଅଛନ୍ତି ଦେଶର ସବୁଠୁ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମହେଶ ଶ୍ରୀବାସ୍ତବ, ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ତୁକାରାମ ଜାତ, ଭାରତୀୟ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ସଞ୍ଜୟ ମିଶ୍ର, ଚନ୍ଦ୍ରାୟଣ 2 ଏବଂ ଚନ୍ଦ୍ରାୟଣ 3ରେ କାମ କରିଥିବା ମେଘା ଭଟ୍ଟ, କୋଲ୍ ଇଣ୍ଡିଆ ଲିମିଟେଡ୍ର ମୁଖ୍ୟ ଭୂତତ୍ତ୍ୱବିତ୍ ଅନିଲ କୁମାର ଶୁକ୍ଲା ଏବଂ ଗାୟିକା ନନ୍ଦିତା ନାଗଜ୍ୟୋତି ପ୍ରମୁଖ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।